ପରିବେଶ ମଧ୍ୟରେ ରହିଛି ନିବିଡ ସମ୍ପର୍କ। ପଳାଶ ଫୁଲର ରଙ୍ଗ ପସ୍ତରରେ ବଢିଯାଇଛି ଧରଣୀ ରାଣୀର ସୌନ୍ଦର୍ଯ୍ୟ। ବୌଦ୍ଧ ଜିଲ୍ଲାର ବିଭିନ୍ନ ନଦୀ ପଠା ରାସ୍ତାକଡ଼ ଚାଷ ଜମି ହିଡ଼ରେ ଦେଖିବାକୁ ମିଳିଛି ପେନ୍ଥା ପେନ୍ଥା ପଳାଶ ଫୁଲ। ପଳାଶ ଫୁଲର ସୌନ୍ଦର୍ଯ୍ୟ ଦେଖି ଆନମନା ହେଉଛନ୍ତି ପଥିକ, କୃଷକ ଓ କବି। ଗ୍ରୀଷ୍ମ ଦହନରେ ବି ପଲ୍ଲବୀ ତପାଖୁଡ଼ ସତେ ଯେମିତି ପୃଥିବୀ ପିନ୍ଧିଛି ରକ୍ତପୁଷ୍ପର ଆଭୂଷଣ। ଗନ୍ଧହୀନ ତଥାପି ରୂପଲାବଣ୍ୟରେ ସଭିଙ୍କୁ କରୁଛି ଆନମନା। ଆପେ ଝରୁଛି ବିଛେଇ ଦେଉଛି ଲାଲ ପାଖୁଡ଼ାର ପସରା। ଚୈତ୍ର ଆଗମନୀରେ ଦେବୀଙ୍କ ପାଖରେ ସମର୍ପିତ ହେବାକୁ କରୁଛି ଇସାରା। ରୌଦ୍ର ତାପରେ ଖିଲି ଖିଲି ହସୁଥିବା ପେନ୍ଥା ପେନ୍ଥା ପଳାଶ ଫୁଲ ପ୍ରକୃତିକୁ କରିଛି ଆହୁରି ଅପରୂପା। ଲଲଟ ପଲସା ଫୁଲ ମହୁଲ କୁଞ୍ଚି ଚାର ଆମ୍ବୁଲ କଲି ପତର ସଙ୍ଗେ ସଜି ହି ସେ ଧରତୀ ରାନୀ ଋତୁ ରଜା ବି ଦେଖାସି ଠାନି ଫଗୁନର ସାତ ରଙ୍ଗେ ଫଗୁନର ସାତ ରଙ୍ଗେ। ଫଳା ସଫଳକୁ ଦେଖି କବି ମନରେ ଆଶା ସଞ୍ଚାରିତ ହୁଏ, ଜାଗ୍ରତ ହୁଏ, ନାଚି ଉଠେ ମନ ପ୍ରାଣ ତାର କହିଯାଏ ସେ ହେ ଫଳା ସଫଳ ହେ ପଳାଶ ଫୁଲ କିବନ ନେବି ବୋହି ରୂପତର କିଏ ସେ ଆଣିଛି କିଏ ସେ ଗଢ଼ିଛି କିବନ ନେବି ବୋହି ରୂପତର। ଗନ୍ଧହୀନ ସିନା ରଙ୍ଗହୀନ ନୁହେଁ ଗନ୍ଧହୀନ ସିନା ରଙ୍ଗହୀନ ନୁହେଁ ସଭିଙ୍କର ତୁମେ ମନୋହର ସଭିଙ୍କର ତୁମେ ମନୋହର। ପଳାଶ ଫୁଲର ପେନ୍ଥା ପତ୍ରହୀନ ଗଛରେ ଫୁଲର ଫୁଆରା ପାଖୁଡ଼ା ମେଲାଇ ପଳାଶ ଫୁଲ ଏହି ସନ୍ଦେଶ ଦେଉଛି ଯେ ଯେତେ ପ୍ରତିକୂଳ ପରିବେଶ ଆସୁ ଅଖଣ୍ଡ ବିଶ୍ୱାସ ଥିଲେ ଦୋହଲି ପାରିବନି ଅସ୍ତିତ୍ୱ। ବୌଦ୍ଧ ସହର ଆଖପାଖରେ ଖୁନ୍ଦି ହୋଇଥିବା ପଳାଶ ଫୁଲକୁ ନେଇ ଉଲ୍ଲସିତ ହୋଇଛନ୍ତି ପରିବେଶବିତ୍। ଖାଲି ସୌନ୍ଦର୍ଯ୍ୟ ନୁହେଁ, ଔଷଧୀୟ ଗୁଣରେ ବି ଭର୍ତ୍ତି ଏହି ପଳାଶ ଫୁଲ। ବହୁତ ଗୁଡ଼ିଏ ଫୁଲର ସୃଷ୍ଟି ହେଇଛି, କିନ୍ତୁ ପଳାଶ ଫୁଲ ତାର ରଙ୍ଗ ଟିକେ ନିଆରା ଏବଂ ଏହି ଫୁଲ ଦଣ୍ଡଯାତ୍ରାରେ ଲାଗି ହୁଏ ଏବଂ ଶିବଙ୍କର ବହୁତ ଭଲ ପାଇବା ରହିଛି ଏଥିରେ। ଆଉ ସତେ ଯେମିତି ଗୋଟେ ଧରଣୀ ରାଣୀ ଗୋଟେ ନାଲି ଚାଦର ଘୋଡ଼େଇ ହେଇଛି ସେପରି ସେମିତି ଲାଗେ। ପାଶହୀନ ହେଲେ ରୂପମତୀ ଗ୍ରୀଷ୍ମରେ ଏହି ଗହଣା ଖାଲି ପ୍ରକୃତି ପ୍ରେମୀଙ୍କୁ ନୁହେଁ ପଥିକ କୃଷକ ସମସ୍ତଙ୍କ ମନକୁ କରୁଛି ଆନନ୍ଦିତ। ବୌଦ୍ଧରୁ ଶାଶ୍ୱତ ଦାସ ୟୁଜିଟି ନୋଡ଼ିଆ। ଆସିବା ପାଣିପାଗ ସମ୍ପର୍କିତ।